ମାଟିଆ ଗଡ଼ର ଦୁଃଖ ବିକାଶ ଛାଇମାଡ଼ିନି ଏହି ଗାଁକୁ। ଗାଁରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି, ହେଲେ ଏଠାରେ ଆଜି ବି ସରକାରୀ ଯୋଜନା ଅପହଞ୍ଚ। ପାନୀୟ ଜଳ ଯୋଗାଣ ହେଉ ବା ଆବାସ ଯୋଜନାରେ ଘର ବା ରାସନ କାର୍ଡ ସବୁ ଏଠାରେ କେବଳ ଘୋଷଣାରେ ସୀମିତ। ଗାଁରେ ପାନୀୟ ଜଳର ବ୍ୟବସ୍ଥା ଏଯାଏଁ ହୋଇପାରିନାହିଁ। ଲୋକେ ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ, କିନ୍ତୁ ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଘରକୁ ଘର ସରକାରଙ୍କ ଦ୍ୱାରା ପାଇପ୍ଲାଇନ୍ ସଂଯୋଗ ହୋଇଛି, କିନ୍ତୁ ପାଣି ପାଇପ୍ ନାହିଁ। ଘର ଦୁଆର ସାମ୍ନାରେ ପାଣି ପଏଣ୍ଟ ଥିଲେ ମଧ୍ୟ ଅଚଳ ଅବସ୍ଥାରେ। ଯଦିଓ ନଳକୂ ଅଛି, ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ବ୍ୟବହାର କରୁନାହାନ୍ତି ଲୋକେ। ଆମେ ଟାଇମ୍ରେ ଗାଧୋଇ ଆସିବି, ଗାଧୋଇବେ ପାଣି ବି ପାଇବେ ନାହିଁ, ଟିପେ ପିଇବା ପାଇବି ନାହିଁ, ପାଇବେ ପିଇବା ପାଇବି ନାହିଁ ପାଉଛୁ ପାଣି। ଆପଣ କି କରିବେ? ଆମେ ଜଣାଇବା ସରପଞ୍ଚକୁ, ଜଣାଇଥିଲେ ହେଲା ନାହିଁ, ଆସିଲା ନାହିଁ, ତା କ'ଣ କରିବା? ପାଣି ପାଇଁ ଆମେ ବଡ଼େ ହଇରାଣ। ନାହିଁ ପାଣି ତ ଆସତେ ନାହିଁ ଟିକେ ବି ପାଣି, ସେ ଗରିଆ ଦୁଇ ଗରିଆ ପାଣି ତ ସେତିକି ନେଇ ବନ୍ଦ ହେଇଯାଉଛି ଆଉ। କୁଣ୍ଟାରେ ତ ସବୁ ଗୁଡ଼େଇ ଦେଇଛନ୍, ଆଉ କାହିଁ ପାଣି ଆସତେ? ପାଣି ତ ପହଞ୍ଚିନେ ତ ଅସୁବିଧା ନାହିଁ ଏତା, ଆଉ ପାଣି ତ ବିଲକୁଲ ନାହିଁ ପାଣି। ସରକାରକୁ ଜଣାଇବା ଆଉ ପାଣି ଆମେ ଅସୁବିଧା ହେଉଛୁ ବୋଲି କରି କହିବା ଆଉ, ଆମର ପାଣି ଦରକାର। ଗାଁରେ ଆବାସ କଥା ନ କହିବା ଭଲ, ଏମିତି ଭଙ୍ଗା ଦଦରା ଘରେ ଜିଉଁଛନ୍ତି ଏକାଧିକ ଲୋକେ। ଘର ପାଇଁ ଅଭିଯୋଗ କଲେ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିପାରିନାହିଁ। ଗାଁର ବିଧବା ମହିଳା ରେବତୀ ସେଠୀ, ଯିଏକି ଦୀର୍ଘଦିନ ହେଲାଣି ଭଙ୍ଗା ଘରେ ପଲିଥିନ୍ ଟାଣି ଖରା ବର୍ଷା ସମୟରେ ଦୀର୍ଘଦିନ ହେଲାଣି ରହିଆସୁଥିବା ବେଳେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କେହି କିଛି ନ ଶୁଣିବାରୁ ନିଜେ ଯେଉଁ 500 ଟଙ୍କା ଭତ୍ତା ପାଉଥିଲେ ସେଥିରୁ ଖଣ୍ଡିଏ ପଲିଥିନ୍ ବଜାରରୁ କିଣି ଆଣି ଘର ଉପରେ ଘୋଡ଼ାଇଛନ୍ତି। ଗାଁର ଅଧିକାଂଶ ଲୋକ ରାସନ କାର୍ଡ ପାଇବାରୁ ବଞ୍ଚିତ। 35 ବର୍ଷ ବାହାଘର ହେଲାନି, ଆଉ ସେଇଦିନରୁ ବି ଆମେ ଘର ଦ୍ୱାର ଏମିତିରେ ନି ଅଛୁ। ହଁ, ସରପଞ୍ଚକୁ ଜଣାଇଥିଲି, ମୁଁ କଲେକ୍ଟର ଅଫିସ ବି ଯାଇଥିଲି, ମୋର କଥା କେହି ଶୁଣିଲେ ନାହିଁ। ମୋର ସାର୍ ଘର ଦ୍ୱାର ହଉ, ଆଉ ଛୁଆମାନେ ସାର୍ ଅଲଗା ଅଲଗା ଅଛନ୍ତି, ତାଙ୍କର ବି ଘର ଦ୍ୱାର ହଉ, ବର୍ଷା ଆସିଲେ କାର ଘରକୁ ଦୌଡ଼ୁଛୁ, ସେମିତି ଆକାରରେ ଆମେ ରହୁଛୁ ଆଉ। ଆମକୁ କହୁଛୁ ଯେ ଘର କୁଟା ଘର ହେଉଛୁ, ଆଉ ପାଣି ପଡ଼ୁଛି, ଆମକୁ ଘର ଦେଉନାହାନ୍ତି। ହଁ, ଜଣାଇଥିଲି ଆମେ ଭଲ ଇଏ ଜଣାଇଥିଲୁ, ଆମେ ଦରଖାସ୍ତ ଗୋଟେ ଦେଇଥିଲୁ ଆମେ, ହେଲେ ବି ହେଲା ନାହିଁ। ବ୍ଲକରେ ଗୋଟେ ଦିଆ ହେଇଥିଲା, ସେଇଟା ବି ସାର୍ ତ କାହିଁ କିଛି ଆସିଲା ନାହିଁ ଆମ। ମାଟିଆଗଡ଼ ଗାଁ ଲୋକଙ୍କୁ ଦେଖିଲେ ପ୍ରଶ୍ନ ଆସେ, ଏମାନେ କ'ଣ ଯୋଜନାର ହକଦାର ନୁହନ୍ତି? ମୟୂରଭଞ୍ଜ ଜସିପୁର କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।